ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବହୁତ ଦୁଃଖର କଥା, ମୋ ପୁତୁରାର ହାତ ଭାଙ୍ଗି ଯାଇଛି। ମୋ ଭଉଣୀର ପୁଅ। ଦେଖନ୍ତୁ, ମୋତେ ଦେଖିଲା ବେଳକୁ ଦୁଃଖ ଲାଗୁଛି। ସେ ବହୁତ କାନ୍ଦୁଥିଲା। ମନ ଦୁଃଖ କରି ସକାଳୁ ବସିଥିନି। ସ୍ୱାମୀ କହିଲେ, ଯୋଉ ରୋଷେଇ କରିବ। ଏଠି ଚାଲି ଆଇଲି। ଖୁମ ଆଳୁକୁ ମସଲା ଦେଇ ଭାଜିମି। ଏଠି ମସଲା ଦେଇ ଗୋଳେଇକି ରଖିଦେଇଛି। ଏଠି ବୋଇତାଳୁ ନେଇ ଆସିଛି, ବୋଇତାଳୁ କାଟୁଛି। କାଟି ସାରିଲା ପରେ ଚୁଲି ନଗେଇ ଦେଇଦେମି। ଦେଖନ୍ତୁ, ଚୁଲି ନଗେଇତେ ଆସିଲି, ଦେଖ ଚୁଲି ପାଖରେ କି ଅବସ୍ଥା, ବିଲେଇ କି ତା ଛୁଆ। ମୋ ଝିଅ ଗୋଟେ ବିସ୍କୁଟ ପ୍ୟାକେଟ୍ କହିଲା, ମାମା ଖାଇମି। ଖାଇବା ବଦଳରେ ଦେଖନ୍ତୁ କ'ଣ କରୁଛି ସେ, ସବୁ ବିଲେଇକି ଆଣିକି ଦେଇଦେଉଛି। ବିଲେଇ ତା ଜୀବନ। ଏଠି ତାପରେ ଶାଗ ବାଛିରେ ଚାଲି ଆଇନି, ଶାଗ ବାଛୁଛି। ଶାଗ ବାଛି ସାରିଲା ପରେ ଏଠି ଚୁଲି ଲଗେଇ ଦେଇଛି ଅଲରେଡ଼ି, ରୋଷେଇ କରିମି। ଦେଖନ୍ତୁ, ସବୁର ପନିପରିବା ପକେଇ ଘାଣ୍ଟ ଗୋଟେ କରିମି ବୋଲି ସିଝେଇ ଦେଇଛି। ଏଠି ଡାଲମା କରିଛି, ମଞ୍ଜା ରାଇ, ଖୁମ ଆଳୁ ଭଜା, ବାରମାସୀ ଶାଗ ତ ଦେଖୁଥିଲେ, ବାଛୁଥିଲି ବାରମାସୀ ଶାଗ। ଆଉ ସବୁର ମୁଁ ପନିପରିବା ପକେଇକି ଗୋଟେ ହରଦମ ଘାଣ୍ଟ ହେଇଛି ଆମର। ଦେଖନ୍ତୁ, ଘାଣ୍ଟଟା କିଭଳିଆ ଲାଗୁଛି ମୋତେ କୁହନ୍ତୁ। ଆଉ ଏଠି ବଡ଼ି ଆଳୁ ପୋଡ଼ି ଦେଇଛି ଚୁଲିରେ। ତ ପୋଡ଼ିଆଟା କେମିତି ଲାଗେ ଆପଣମାନେ ଜାଣିଛନ୍ତି, କେତେ ସ୍ୱାଦ। ମାନେ ପାଗଟା ନହେଲେ ଭଲ ଲାଗିବ କି? ଭଲ ଲାଗିବନି। ଆମ ଘର ଆଗରେ ଯେହେତୁ ପିଇସି ମା ରହିଛନ୍ତି, ତାଙ୍କୁ ଖାଇତେ ଦେଇତେ ଯାଇଥିନି। ତାଙ୍କ ବୋଉ ନଥିଲେ, ବାପ ଘରକୁ ଯାଇଥିଲେ, ସେଥିପାଇଁ। ଦେଖନ୍ତୁ, ଏ ବିଲେଇ ବଦମାସ କ'ଣ କରୁଛି, ବାଲ୍ଟିଏ ପାଣି ପିଇ ଦେଇଛି। ଦେଖନ୍ତୁ, ଆମ ଘର ଆଗରେ ବସ୍, ଲକ୍ଷ୍ମୀ ବସ୍ ଯାଉଛି। ଦେଖନ୍ତୁ, ଆମ ଘର ସାମ୍ନାରେ ହିଁ। ଯେହେତୁ ବାଲିଘାଟ ଖୋଲି ଯାଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଗାଡ଼ି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବର କରନ୍ତୁ।